ଦିନକ ପରେ ଖୋଲିବ ଶ୍ରୀମନ୍ଦିର, ପୁଣି ଜଗାଦୁଆରେ ଲାଗିବ ଗହଳି ଚହଳି, ଭାବ ବିନୋଦିଆ ପାଖରେ ଭାବ ଜଣାଇବେ ଭକ୍ତ। ଦୀର୍ଘ 9 ମାସ ପରେ ଖୋଲିବ ଶ୍ରୀମନ୍ଦିର, ଆଉ ରତ୍ନ ସିଂହାସନରେ ମିଳିବ ଜଗାର ଦର୍ଶନ। ଆସନ୍ତା 23ରୁ ସେବାୟତ ପରିବାରର ସଦସ୍ୟମାନେ ଜଗା ଦର୍ଶନ କରିପାରିବେ। ସେହିପରି 26 ତାରିଖରୁ ୱାର୍ଡ଼ୱାରୀ ଜଗା ଦର୍ଶନ କରିବେ ପୁରୀବାସୀ। ପ୍ରତ୍ୟେକ ଦିନ 5ଟି ୱାର୍ଡ଼ବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଟୋକନ ଦେଖାଇ ସହରବାସୀ ଜଗା ଦର୍ଶନ କରିପାରିବେ। ତେବେ ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲୁଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଏସ୍ଓପି ଉପରେ ଆଲୋଚନା ହୋଇଛି। କୋଭିଡ୍ର ଗାଇଡ଼ଲାଇନ୍ ଫଲୋ କରିକି କେମିତି ସମସ୍ତେ ଦର୍ଶନାର୍ଥୀ ଦର୍ଶନ କରିପାରିବେ, ସେଇ ଲାଇନ୍ରେ ଯେଉଁ ଆପଣ ସମସ୍ତଙ୍କୁ ପୂର୍ବରେ ଅବଗତ କରାଇଛୁ କି 23 ତାରିଖ, 24 ତାରିଖ ଓ 25 ତାରିଖ ଏଇ 3 ଦିନ ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ, ଲେକିନ୍ ତାଙ୍କୁ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଯେଉଁ ବ୍ୟକ୍ତିଗତ ମେମ୍ବର୍ର ଯେଉଁ କାର୍ଡ଼ ଅଛି, ସେ ପ୍ରତ୍ୟେକ ମେମ୍ବର ଯେଉଁ ଆସିବାକୁ ଚାହିଁବେ ସେଇଟା ତାଙ୍କର କାର୍ଡ଼ ଧରିକିବେ, ଅର୍ ଫଟୋ ଆଇଡ଼ି ପ୍ରୁଫ୍, ଏଇ ଦୋନ ଜିନିଷ ନେଇକରି ଆସିବେ। ପ୍ରାଇମେରିଲି ଆମର ସମସ୍ତଙ୍କର ଆଧାର କାର୍ଡ଼ ଅଛି ଯେଉଁଠି ଫଟୋ ରହୁଛି। ସୋ ସେବାୟତ ସମୁଦାୟ ପାଇଁ ଏଇ ବ୍ୟବସ୍ଥା ରହିବ। ପୁରୀବାସୀ ହିସାବରେ ଜଗନ୍ନାଥଙ୍କୁ ନ ଦେଖି 9 ମାସ ଭିତରେ ଆମମାନେ ବହୁତ ମର୍ମାହତ ହେଉଛୁ, ବହୁତ ଦୁଃଖିତ ହେଉଛୁ। ପୁରୀବାସୀଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ସୁଯୋଗ ଦିଆଯାଉଛି, କିନ୍ତୁ ସେମାନେ ୱାର୍ଡ଼ ୱାଇଜ୍ ଚିରୁକୁଟି ବଣ୍ଟନ କରିବେ ବୋଲି ଶୁଣିଛୁ, ଏବଂ ବୟସାଧିକ ଲୋକ ଏବଂ 10 ବର୍ଷରୁ କମ୍ ପିଲାମାନଙ୍କୁ ନ ଛାଡ଼ିବା ପାଇଁ ସେମାନେ ଗୋଟେ ବ୍ୟବସ୍ଥା ରଖିଛନ୍ତି। ଏଇଟା ଦୁଃଖ ଏବଂ ପରିତାପର ବିଷୟ, କାହିଁକି ନା ୱାର୍ଡ଼ ୱାଇଜ୍ ଚିରୁକୁଟି ବାଣ୍ଟିବା ଅର୍ଥ ଆମେ ଗୋଟେ ଭୋଟ୍ର ସାମ୍ନା କଲା ଭଳି ଅନୁଭବ କରୁଛୁ। 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ କାହିଁକି ଯିବେନି, ସେମାନେ ହୁଏତ କାଲି ସେମାନେ ନଥାଇପାରନ୍ତି, ତେଣୁ ସେମାନଙ୍କୁ ସୁଯୋଗ ଦିଆଯିବା ଉଚିତ। ହୁଏତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ବି କିଛି ଅସୁବିଧା ହୁଅନ୍ତାନି, କିନ୍ତୁ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ ପାଇଁ ଛଡ଼ାଯାଉ, ଇଏ ଆମମାନଙ୍କର ଅନୁରୋଧ ରହିବ ପ୍ରଶାସନକୁ। ଟୋକନ ଦେଖାଇବା ପରେ ମିଳିବ ଜଗା ଦର୍ଶନ। ମାର୍କେଟ ଛକରୁ ବ୍ୟାରିକେଡ଼ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ହୋଇଥିବା ସ୍ୱତନ୍ତ୍ର 9ଟି ଧାଡ଼ିରେ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଠାରେ ସହରବାସୀଙ୍କ ଫଟୋଗ୍ରାଫି କରାଯିବ। ତେବେ ପୁରୀବାସୀଙ୍କ ପାଇଁ କୋଭିଡ୍ ଟେଷ୍ଟର ଆବଶ୍ୟକତା ନାହିଁ। ପ୍ରତିଦିନ ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଲାଗିବ ଦର୍ଶନ। ଜାନୁଆରୀ 3 ପରେ ବଳକା ଥିବା ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନର ସୁଯୋଗ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର। ସେହିପରି ଜାନୁଆରୀ 3ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ସେହି ଦିନଠାରୁ ସମସ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହେବ। 26ରୁ ନେଇକରି 31 ଯାଏଁ 31ର ସନ୍ଧ୍ୟା 7 ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। ଯେତେବେଳେ ଯେଉଁ ୱାର୍ଡ଼ର ଟାଇମ୍ ଅଛି, ଡେଟ୍ ଅଛି, ସେ ଦିନ ସେ ଚିରକୁଟ ନେଇକରି ପରିବାର ଯେତେ ମେମ୍ବର ଆସିବାକୁ ଚାହୁଁଛନ୍ତି ଦର୍ଶନ କରିବା ପାଇଁ ସେ ନେଇକରି ଆସିବେ। ତାଙ୍କର ପରିବାର ସାଙ୍ଗରେ ଯେଉଁ ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ହୁଏ ସେ ଟାଇପ୍ର ଯେଉଁଠି ଫଟୋ ହେବ, ଆପଣ ସମସ୍ତଙ୍କର ଜଷ୍ଟ ମାସ୍କ ତଳେ କରିକି ଫଟୋ କରିବେ, ନିଜର ଆଇ ଡି ପ୍ରୁଫ୍ ଦେଖାଇବେ, ଅର୍ ତାପରେ ସାନିଟାଇଜର ବ୍ୟବହାର କରିବେ, ଅର୍ ମେନ୍ ସେଡ଼୍ରେ ସମସ୍ତେ ଲାଗିବେ। କାଲି କୋଇ ବି କହିବେ କି ଟାଉନ୍ ଲୋକ ନଥିଲେ, ଅଲଗା ଲୋକ ଫାଙ୍ସିଗଲେ, ଆମ ପାଖରେ ପ୍ରୁଫ୍ ରହିବ କି କୋଇ ଲୋକ ଭାଇଲେଟ୍ କଲେନି। 3 ତାରିଖ ପରେ ନର୍ମାଲ ଯେଉଁ ଦର୍ଶନ ଅଛି ବାହାର ଲୋକଙ୍କ ପାଇଁ, ଯେଉଁ ଟାଉନ୍ ଲୋକକୁ ଛାଡ଼ିକରି ଆମେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖିବୁ। 3 ତାରିଖ ପରେ 1 ଘଣ୍ଟା ସକାଳେ, ସନ୍ଧ୍ୟାରେ 1 ଘଣ୍ଟା ପୁରୀ ସହର ବାସିନ୍ଦା ପାଇଁ ଟାଇମ୍ ରହିବ, ଡେଡିକେଟେଡ୍ ଟାଇମ୍ ରହିବ। ସେତେବେଳେ ବାହାର ଲୋକ ସାଙ୍ଗରେ ସଂସ୍ପର୍ଶରେ ସେ ଆସିବେ ନାହିଁ। ବାକି ଟାଇମ୍ରେ ଯଦି ଆସିବାକୁ ଚାହିଁବେ ତାଙ୍କୁ ବି ନିଜର ରିପୋର୍ଟ ଦେଖାଇବାକୁ ପଡ଼ିବ। 23 ତାରିଖରୁ ଖୋଲାଯିବ, ଆଉ 23 ତାରିଖରୁ ଆମମାନଙ୍କୁ ଯେଉଁ ସୁଯୋଗ ମିଳିବ, ଆମ ପରିବାର ଲୋକଙ୍କୁ ସୁଯୋଗ ମିଳିବ ଦର୍ଶନ କରିବା ପାଇଁ, ତା ପ୍ରତି ଆମ ପରିବାର ମନରେ ବହୁତ ଉତ୍କଣ୍ଠା ଅଛି। ଆଉ ବହୁତ ଆମେ ଯେଉଁ ଏକ୍ସାଇଟମେଣ୍ଟ ଅଛି ଯେ 9 ମାସ ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। କମ୍ ସେ କମ୍ ଆମର ପତିତୋର ଠାକୁର, ଯିଏ 9 ମାସ କାଳ ଆମେ ଘରେ ବସିକି ଟିଭିରେ ଦେଖୁଥିଲୁ, ଖବର ଶୁଣୁଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଜଗନ୍ନାଥଙ୍କର ଏତେ ଦିନରେ ଆମମାନଙ୍କ ପ୍ରତି କୃପା ହେଲା। ଆମେ ପୁରୀ ବାସିନ୍ଦା, ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉ, ପ୍ରତିଦିନ ପ୍ରତି ଜଗନ୍ନାଥ ଦର୍ଶନ କରୁ, କିନ୍ତୁ ଯେହେତୁ ଏଇ କରୋନା ପାଇଁକା ଏ ଦର୍ଶନ ବନ୍ଦ ହେଇଥିଲା, ବହୁତ ମନ ଦୁଃଖ ହେଇଥିଲା। ପ୍ରଶାସନକୁ ଧନ୍ୟବାଦ, ସେ ଯାହା ହଉ ଏତକ ଆମକୁ ସୁବିଧା ଦେଇଛନ୍ତି। ପୁରୀ ସହର ଲୋକ ବହୁତ ଖୁସି ହେବେ, ଦୀର୍ଘ 10 ମାସ ହେଲା ଦର୍ଶନ ପାଇନାହାନ୍ତି, ଭାରି ଟେନସନରେ ବୃଦ୍ଧ ଲୋକମାନେ ତାଙ୍କ ଆମ ଘରମାନଙ୍କରେ ଆଲୋଚନା ହେଉଛି। 10 ବର୍ଷ ପିଲା ଆଉ ବୟସ୍କ ଲୋକ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ରେ ଦର୍ଶନ ପାଇବେନି ବୋଲିକା, ସରକାର ଯେବେ ପରିବର୍ତ୍ତନ ଗାଇଡ଼ଲାଇନ୍ଟା କରନ୍ତେ ବହୁତ ଖୁସି ହୁଅନ୍ତେ ବୟସ୍କ ଲୋକ। ଦୀର୍ଘ ସମୟ ପରେ ଶ୍ରୀମନ୍ଦିର ଖୋଲିଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବାହାର ଭକ୍ତ କିମ୍ବା ଅଣସେବାୟତ ଯେପରି ଶ୍ରୀମନ୍ଦିର ଭିତରେ ପ୍ରବେଶ ନ କରିବେ ତା ଉପରେ ନଜର ରଖିବ ପୁଲିସ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।